ସମସ୍ତଙ୍କୁ ନମସ୍କାର। ପୁଣି ଥରେ ମୋର ନୂଆ ଆରମ୍ଭ ବା ନ୍ୟୁ ବିଗିନିଂ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ ଜଣାଏ। ଆଜିର ଅନୁଚିନ୍ତା, ଛୋଟ କଥା ବଡ଼ ଶିକ୍ଷା। ଆମେ ସମସ୍ତେ ଜୀବନରେ କଷ୍ଟ ଦେଖୁଛୁ ଏବଂ ଆମର ଜୀବନକୁ ସବୁବେଳେ ଆମେ ଛୋଟ ମନ କରି କଷ୍ଟରେ ଛଟପଟ ହେଉଛୁ। ଦିନେ ଏକ ଶିଷ୍ୟ ନିଜ ଗୁରୁଙ୍କୁ ପଚାରିଲେ, "ଗୁରୁ, ଜୀବନରେ ଏତେ କଷ୍ଟ କାହିଁକି?" ପୁଣି ତାଙ୍କ ଗୁରୁ ଟିକିଏ ହସିଲେ ଏବଂ ଏକ ଗ୍ଲାସ୍ ପାଣିରେ ଗୋଟାଏ ଚାମଚ ଲୁଣ ପକାଇ ତାଙ୍କୁ ପିଇବାକୁ ଦେଲେ। ଯେତେବେଳେ ସେ ଶିଷ୍ୟଟି ପାଣି ପିଇଲା ତ ମୁହଁଟା ବୁଲେଇ କହିଲା, "ଆହା, କି ପିତା!" ପୁଣି କିଛି ସମୟ ପରେ ସେହି ଚାମଚରେ ସମାନ ପରିମାଣରେ ଲୁଣ ନେଇ ଏକ ବଡ଼ ବାଲ୍ଟିରେ ସେଇ ଲୁଣକୁ ପକାଇ ପାଣି ପିଇବାକୁ ଦେଲେ। ପୁଣି ସେଇ ଶିଷ୍ୟଟା ପିଇଲା ପରେ କହିଲା, "ଆହା, ଜଳଟା କି ମଧୁର!" ଭାଇ ଏବଂ ଭଉଣୀମାନେ, ଆମ ଜୀବନରେ ମଧ୍ୟ ଠିକ୍ ସେହିପରି। ଯଦି ଆମ ମନର ଭାବନା ଯଦି ଲୁଣ ଭଳି ଛୋଟ ହେବ, ତାହେଲେ ଆମ ଜୀବନଟା ସେଇ ପିତା ପାଣି ଭଳି ହେବ। କିନ୍ତୁ ଆମ ମନର ଭାବନାକୁ ଆମେ ଯଦି ବଡ଼ କରିବା, ତାହେଲେ ନିଶ୍ଚୟ ଆମର କଷ୍ଟ ସେହି ଲୁଣର ଏକ କ୍ଷୁଦ୍ର କଣିକା ମାତ୍ର ଭଳି। ଏଣୁ ଆମେ ସମସ୍ତେ ଚେଷ୍ଟା କରିବା, ମନର ଭାବନାକୁ ନେଇ ଖୁସିରେ ବଞ୍ଚିବା, ସମସ୍ତ ଦୁଃଖ କଷ୍ଟକୁ ସହ୍ୟ କରିବା, ସବୁବେଳେ କଷ୍ଟକୁ ସାମ୍ନା କରିବା, ସତ୍ୟକୁ ସାମ୍ନା କରିବା ଏବଂ ସମସ୍ତଙ୍କ ଜୀବନରେ ଦୁଃଖ କଷ୍ଟ ଆସିଲେ ମଧ୍ୟ ଆମ ଜୀବନରେ ଯାହା ଆଗକୁ ଆସୁଛି, ତାହାକୁ ସବୁବେଳେ ଗ୍ରହଣ କରି ଆଗକୁ ବଢ଼ିବା। ଭାଇ ଭଉଣୀମାନେ, ଆପଣଙ୍କୁ ଯଦି ଏହି ଛୋଟିଆ ବାର୍ତ୍ତା ଆପଣଙ୍କ ମନକୁ ଛୁଇଁଥିବ, ତାହେଲେ ନିଶ୍ଚୟ କମେଣ୍ଟ କରିବା ଭୁଲିବେ ନାହିଁ।